ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି କହୁଛି ପ୍ୟାକେଟ୍ କ୍ଷୀର ପିଇବା ବନ୍ଦ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ କରୁଛି ମୋର ଆଉ ଏକ ଛୋଟ ଇନଫର୍ମେଟିଭ୍ ଭିଡ଼ିଓକୁ। ପ୍ୟାକେଟ୍ କ୍ଷୀର କ'ଣ ପାଇଁ ମୁଁ ବନ୍ଦ କରିବା ପାଇଁ କହୁଛି। ଡେଡ୍ ବଡିକୁ ପ୍ରିଜର୍ଭେଟିଭ୍ କରିବା ପାଇଁ ଗୋଟେ ପ୍ରକାର ଫ୍ଲୁଇଡ୍ ୟୁଜ୍ କରାଯାଏ, କେମିକାଲ, ଯେଉଁଟା ହେଉଛି ଏମ୍ବାଲମିଂ ଫ୍ଲୁଇଡ୍। ତ এই ফ্লুইডটাକୁ କ୍ଷୀରରେ ମିଶା ହେଉଛି କ'ଣ ପାଇଁ ନା କ୍ଷୀରରେ ଯେଉଁ ବ୍ୟାକ୍ଟେରିଆ ଆଉ ପ୍ରୋବାୟୋଟିକ୍ ଗୁଡ଼ାକ ନଷ୍ଟ କରିବା ପାଇଁ, ଯେଉଁଟାକି କ୍ଷୀରକୁ ବେଶୀ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭେଟିଭ୍ କରିକି ରଖିବା ପାଇଁ। ତାଙ୍କର ପ୍ରଶ୍ନ ଆସୁଛି ଏମ୍ବାଲମିଂ ଫ୍ଲୁଇଡ୍ କ'ଣ। ଏମ୍ବାଲମିଂ ଫ୍ଲୁଇଡ୍ ହେଉଛି ଫର୍ମାଲିନ୍, ମିଥାନଲ୍, ଗ୍ଲିସେରିନ୍, ପାଣି ଆଉ ଡାଇ ହେଉଛି ଗୋଟେ ପ୍ରକାର କଲର। ଏତିକି ଜିନିଷକୁ ମିଶାଇଲା ପରେ ଏମ୍ବାଲମିଂ ଫ୍ଲୁଇଡ୍ ତିଆରି ହେଉଛି। ତ ଏଇ ଫ୍ଲୁଇଡ୍ଟାକୁ ପ୍ୟାକେଟ୍ କ୍ଷୀରରେ ମିଶା ହେଉଛି। ଫସାଇ ବହୁତ ଥର ରେଡ୍ ମାରିଲାଣି କ୍ଷୀର ଇଣ୍ଡଷ୍ଟ୍ରି ଉପରେ। ବାକି ଜାଣିଥିବେ ଆପଣମାନେ ଜାଣି ସାରିଲେ ଯେ ଯେଉଁ ଜିନିଷ ଡେଡ୍ ବଡିକୁ ପ୍ରିଜର୍ଭେଟିଭ୍ କରିବା ପାଇଁ ୟୁଜ୍ ହେଉଛି, ସେଇ ଜିନିଷ ଯଦି କ୍ଷୀରରେ ମିଶୁଥିବ ତାହେଲେ ତାର କ'ଣ ହେଉଛି। ଆପଣ କେବେ ରାଜୀବ ଗାନ୍ଧୀ କ୍ୟାନ୍ସର ହସ୍ପିଟାଲକୁ ଯିବେ, ଭିଜିଟ୍ କରିବେ, ଦେଖିବେ ସେଠି ସବୁଠୁ ଛୋଟ ଛୋଟ ବୟସର ପିଲାମାନେ, ଶିଶୁ ପିଲାମାନେ ଭର୍ତ୍ତି ହେଇଛନ୍ତି କ୍ୟାନ୍ସର ଭଳିଆ ମାରାତ୍ମକ ରୋଗର ଶିକାର ହୋଇ। ତ ମେନଲି କ୍ଷୀର କେଉଁମାନେ ବେଶୀ ୟୁଜ୍ କରନ୍ତି, ଯେଉଁ ଛୋଟ ପିଲାଙ୍କ ପାଇଁ କିମ୍ବା ପେସେଣ୍ଟ। ତ ଯଦି କ୍ଷୀର ପିଇକି ଆପଣ ପେସେଣ୍ଟ ହେବେ ତାହେଲେ ପେସେଣ୍ଟକୁ କ୍ଷୀର ଦେଇକି ଫାଇଦା କ'ଣ, କିଛି ନାହିଁ। ତେଣୁ ଆଜିଠୁ ହିଁ ବନ୍ଦ କରନ୍ତୁ, ପ୍ୟାକେଟ୍ କ୍ଷୀର ବନ୍ଦ କରନ୍ତୁ। ପ୍ୟାକେଟ୍ କ୍ଷୀର ପ୍ରଚୁର ଖରାପ, ମାରାତ୍ମକ ଜିନିଷ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସେୟାର କରନ୍ତୁ ଏବଂ ପ୍ୟାକେଟ୍ କ୍ଷୀରକୁ ବନ୍ଦ କରନ୍ତୁ। ଜୟ ହିନ୍ଦ।